ए भाई चावलिया देख रे अलग प्रकार टेस्ट गोटे जागर भी गचर चढ़ पु हौ रे हौ रे ए ए ए मैंने सीरियसली गाड़ी आम ना तो मुझे सब सैकल लेकिन जाओ सैकल नहीं कौ जगह नुआ दिन नुआ ब्लग को मुझ सुकांत फाइनाली स्वागत कर मोर भाई और भौणी मान को मो यूट्यूब भाई भौणी मैंने सेमती भल खुशी रुक जगन्नाथ सब तुम भल बहुत खुशी रखुद तो भाई मैंने देखो आज सकाल सकाल तो भिडियो स्टार्ट कर एंड कल गोटे भिडियो स्टार्ट कली भाई मैंने काली भिडियो जी देखते सी जापार थे भाई ओके भाई तो बारी बोर्ड स्टार्ट कर आज कि मत थंडा टी रही भाई मैंने सीरीयसली कहना जेहतु मैं चुट्टी काटि जाइली कौन तक समय ना कौटे जीव कौन मेडिका जीव बोली भाई मैंने कह मोर समय ना कह ठीक अच्छे काली काटब चुट्टी तो डाटा काली काट दे ओके ये भाई गोटे करम का देखे कि पाचिक काली करम आज होली तो पाचिक ए भाई ए देखा भल लगे दिन जगह कहीं गोटे मैंने नटे तार नटे ना मैं तो जो करम फल जो तार ढेप कहते गोटे ढेपरे ओली थी गोटे से देखा भल लगे ना दस बारटा थी गोटे ढेपरे से देखा मैं आश्चर्य लगे कहीं गोटे ढेपर एत जिन रोचे कमी भाई सीरीयसली जदि न रहा दौड़ा बांधिक टाइम देव तो भाई जी गोड़ हाथ दे बारी बोर्ड जाइल ना ये कलर आम गोड़ हाथ धोई दे कड़े गले सब ये सहला क्लीयर ए घर को जीवा तो भाई गोरी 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 सही चा ए गोरिया आलो ए आ यड़ा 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 सी आसुन का उठी जाऊ आलो आलो आज तो बो कह तथा बाड़े बाजी जा बुझा कि बो कह मड खुआ कथा खाइबी छाड़बी तक फाक बेस डाकू जी आड़े गोरी ए गोरी डाकू जी आउची आउची एक र र कुआड़े गला तो मार दे हे उड़ी जगे दे छाड़े बस गेला ताना गोरी उड़ी जे का तो हो ए तो बाड़े गोरी जाऊ ने गोरी के हमर उड़ी जे का तो के हसु जी मु जा जोर खाई दे जीवा काम ଏଇଟା ଭାଇ ବ୍ରହ୍ମଗିରି ରାସ୍ତା ଆଣିପାରୁଥିବା ବ୍ରହ୍ମଗିରି ରାସ୍ତାରେ କେତେ ଜାମ୍ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରନ୍ତି ସାତପଡ଼ା ଚିଲିକା ଦେଇକି ଏଇ ରାସ୍ତାରେ ଯାଆନ୍ତି ଭାଇ ମାନେ ଜାଣିପାରୁଥିବେ ଓକେ ତ ମୁଁ ବି ଯାଉଛି ଦୋକାନ ଦେଇକି ନା ଆଉ ଯିବି ଥାନା ପାଖ ବ୍ରହ୍ମଗିରି ଥାନା ପାଖକୁ ଭାଇ ଯାଉଛି ତ ଭାଇ ଦେଖିପାରୁଥିବେ ନା କେତେ ଜାମ୍ ଅଛି ସବୁଆଡ଼େ ଏଇଟା ଆଳୁ ଗୋଦାମଟା ହୋଇଯାଉନି ଏଇଟା ମାଛ ହାଟ ଦେଖ ଚାଉଳରୁ ଆମର ଯେଉଁ ଧାନ ଗୁରା ପେଶା ହେଇକି ଆଇଥିଲା ଏଇନେ ଭାଇ ମାନେ ଦେଖ ଏଇ ସବୁ ବଛା ଆଉ ସକାଳୁ ସକାଳୁ ଭୋରୁ ଭୋରୁ ବଛା ହେଇକି ଆସୁଛି ଧାନ ଜାଣିଛ ନା ନାହିଁ ଏଇଟା ଏତେ ଧାନ ବାଛୁଛି ଏତକ ବି ମାନେ ଏସବୁ ମାନେ ଅରୁଆ ପେଶା ହେଲା ଅରୁଆ ଇଏ ତକ ଖୁଦ ତକ ଏଇଟା ଭାଇ ଅରୁଆ ଖୁଦ ତକ ଏଇଟା ବୁଝିଲାନି ମୁଁ ପେଶିକି ଆଇ ସାଥିଏ ଯେ ସକାଳୁ ସକାଳୁ ଦେଖୁନ ମୋ ଅବସ୍ଥା ଦେଖ କେମିତି କୁଣ୍ଡା ହେଇକି ଅଛି ଏତେ ସାରା ଭାଇ ଦିଅ ମୁଣ୍ଡ ବି ମାନେ ଟିକିଏ ଭଲ ଅଛି କାହିଁକିନା ମୁଣ୍ଡଟା କୁଣ୍ଡେଇ ଦେଲି ନା କିନ୍ତୁ ଖୁଦ ଲାଗିଛି ମାନେ କୁଣ୍ଡା ଗୁରା ସବୁ ଲାଗିଛି ଏ ପେଶା ହେଇକି ହେଲା ଏଇନି ସାଥିଏ ଏ ମା ତ ପେଛା ହେଇକି ହେଲା ତ ଏତ ବାଛୁଛି ଧାନ ମିଶାଇ ଦେଲା ଲାଷ୍ଟକୁ ବୋଲି ଅଲରେଡ଼ି ଗାଧୋଇ ପଇଲି ନଦୀରେ ଗାଧୋଇଲି ଆଜିକି ନଦୀରେ ଗାଧୋଇକି ଭାଇମାନେ ପୁରା ରେଡ଼ି ଓକେ ତ ଦେଖନ୍ତୁ ଗହୀର କେମିତି ମାନେ ଭ୍ୟୁଟା ଦେଖ କବିତା ହେଇଛି ଭାଇ ସକାଳ ସକାଳ ଭ୍ୟୁଟା କେମିତି ମୋବାଇଲ ଲାଗୁନି ଭାଇ କଇଁ ଗଛ ହେଇଛି ମାନେ କଇଁ ଗୁରା ହେଇଛି ନା ପୁରା ଭ୍ୟୁ ଟିକେ ଅଲଗା ପ୍ରକାର ଭାଇମାନେ ଦେଖନ୍ତି ନା ନାହିଁ ସିରିୟସଲି ଅଲଗା ପ୍ରକାର ଭ୍ୟୁ ସବୁଆଡ଼େ କାହିଁକି କହିଲ ଇଏ ତ ଯାଉଛି ଭାଇ ବୁଝିପାରୁଛ ନା ନାହିଁ କଇଁ ହେଇଛି ନା କଇଁ ସୂର୍ଯ୍ୟଗ୍ରହଣ ବର୍ଷା ଯୋଗୁଁ ଟିକେ ଘୋଡ଼େଇଛି ବୋଲି ଭାଇମାନେ ସୂର୍ଯ୍ୟଟା ମାନେ କଇଁ ଭଲସେ ଫୁଟିନି ନହେଲେ କଇଁ ପୁରା ରେଡ଼ିମେଡ଼ ଫୁଟିଯାଆନ୍ତା ଏଇନେ କାହିଁକିନା ଗାଁ ମାନଙ୍କରେ ଦେଖିବ ସକାଳ ସକାଳୁ ମାନେ କଇଁ ଫୁଟିକି ଥିବ ଭାଇ ତାର ଅଲଗା ପ୍ରକାର ଗୋଟେ ମାନେ ମଜା ଭାଇ ମାନେ ସିରିୟସଲି ଆଉ କଇଁର ଯେଉଁ ଦୃଶ୍ୟ ନାହିଁ ସୂର୍ଯ୍ୟକିରଣ ପଡ଼ିଥିବ ଭାଇ ଅଲଗା ପ୍ରକାର କିନ୍ତୁ ଆଜି ବର୍ଷା ଘୋଡ଼େଇଛି ନା ତିନି ଚାରି ଦିନ ହେଲି ବର୍ଷା ହେଉଛି ଅଲରେଡ଼ି ତେଣୁକରି ଭାଇମାନେ ସବୁକିଛି ଏପଟ ସେପଟ କିନ୍ତୁ ମୋ ସାଇକେଲ ଏବଂ ଟିକେ କାମ ଅଛି କାମ ତୁଟେଇ ସାରିଲା ପରେ ଭାଇ ପୁରା ଭିଡ଼ିଓକୁ ଏଡ଼ିଟିଂ କରିବି ଅପଲୋଡ଼ କରିବି ଓକେ ଭାଇ ତେବେ ଯିବା ଏ ଭାଇ ପୁରା ବୋବାଲ ମାରିକା ଯିବାକୁ ପଡ଼ୁଛି କ'ଣ କରିବା କହିଲା ଆଗେ ଆଉ କାଲି ବଜାର ଯାଇଥିଲି ଭାଇ ମାନେ ଯେଉଁ ବଜାର ଯାଇଥିଲି ବଜାରରେ କ'ଣ ହେଲା କି ଭାଇ ବଜାର ଯିବା ବାଟରେ କି ମୋର ଟିକେ ଏମିତି ଗୋଟେ ମୋବାଇଲ ସୁଇଚ୍ ଅଫ୍ ହୋଇଗଲା ସୁଇଚ୍ ଅଫ୍ ଖୋଲିଲାନି ଭାଇମାନେ ଆଉ ବଜାର ଅଧାରେ ରହିଲି ଆଉ ତାପରେ ଭିଡ଼ିଓ କରିପାରିଲିନି ଭାଇ ସିରିୟସଲି ତାପରେ ଏବେ ମୁଁ ଭିଡ଼ିଓ କରୁଛି ସକାଳୁ ସକାଳୁ ଆଜିଠୁ ଚାର୍ଜ ବସେଇକି ବହୁତ ପାଲା କରିକି ସୁଇଚ୍ ଅଫ୍ ଖୋଲିଲା ସକାଳୁ ସକାଳୁ ଆପଣଙ୍କୁ ଦେଖାଉଛି ଭାଇ ଭିଡ଼ିଓ ମନ ଦୁଃଖ ଲାଗୁଛି ନାହିଁ କାଲି ଅଧାର ରହିଲା ବଜାର ଅଧାରେ ସେଇଠୁ ସକାଳୁ ଷ୍ଟାର୍ଟ କଲି ଭିଡ଼ିଓ ଓକେ ଭାଇ ଦେଖ ସାଇକେଲ ସାଇକେଲ ଭାଇମାନେ ଦେଖୁଛ ନା ନାହିଁ ସକାଳୁ ସକାଳୁ ଧରିକି ବସିଛି ଅଲଗା ପ୍ରକାର ଷ୍ଟେଜ୍ ଦେଖୁଛି ମୋର ଅବସ୍ଥା ଦେଖୁଥିବ ମୁଁ ବାହାରିଲି ଏବେ କେଉଁଠିକି ଜାଣିଥିବ ଭାଇ ତ ଭାଇ ଆପଣଙ୍କ ମନରେ ଥିବ ମୁଁ ସାଇକେଲ ନେଇକି କୁଆଡ଼େ ଯାଉଥିଲି ହେଲା ଭାଇମାନେ ଆପଣମାନେ ଯେଉଁମାନେ ପୁରୁଣା ଦେଖିଥିବେ ସେମାନେ ତ ଜାଣିପାରିଥିବେ ମୁଁ ମାନେ
ସାଇକେଲ ଆଣିଲେ କ'ଣ ଟଙ୍ଗେଇଥିଲି କ'ଣ ନାହିଁ ତ ଫାଷ୍ଟ ମୁଁ କହିଦେଉଛି କ'ଣ ପାଇଁ ଯାଇଥିଲି ମୁଁ ସାଇକେଲ ନେଇକି ଯାଏ ମାନେ ମୁଁ ସବୁବେଳେ ସାଇକେଲ ନେଇକି ଯାଏ ମୁଁ ସାଇକେଲ ବିଡ଼େ କାରଣ ଆମର ଗାଡ଼ି ନାହିଁ ଭାଇମାନେ ସିରିଏସଲି ଗାଡ଼ି ଆମର ନାହିଁ ତେଣୁ ମୁଁ ସବୁବେଳେ ସାଇକେଲ ନେଇକି ଯାଏ ସାଇକେଲ ନେଇକି କେଉଁ କେଉଁ ଜାଗା ଯାଏ ଭାଇମାନେ ଯେଉଁ ଜାଗା ମାନେ ପାଖାପାଖି ଜାଗା ପଡ଼େ ସେ ଜାଗାକୁ ମୁଁ ସାଇକେଲ ନେଇକି ଯାଏ ସବୁବେଳେ ଆଉ କାହିଁକି ନା ମୁଁ ଟିଭି କାମ କରେ ସବୁ ଜାଣିଥିବି ଭାଇମାନେ ଏଇ ପାଖରେ ଟିଭିଟା କାମ ଥିଲା ନା ତେଣୁକରି ଯାଇଥିଲି ଟିଭିଟା କାମ କରିଦେଇ ଭାଇମାନେ ସିଧା ଆସିଲି କିନ୍ତୁ ସାଇକେଲ ନେଇକି ଯିବାକୁ ପଡ଼ିବ କାରଣ ମୋର ବାଇକ୍ ନାହିଁ ବାଇକ୍ ହେଲେ ଅଧଘଣ୍ଟା ଘଣ୍ଟେ କାହାକୁ ଗୋଟେ ଫୋନ୍ କରିକି ଅପେକ୍ଷା କରିବାକୁ ପଡ଼ିବ କି 20 ମିନିଟ୍ ଅପେକ୍ଷା କରିକି ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ କିନ୍ତୁ ନିଜର ନାହିଁ ନା ତେଣୁ କରି ଭାଇମାନେ ମୁଁ ନିଜେ ସାଇକେଲ ମାରିକି ଯାଇଥିଲି କାମ ଥିଲା ଏଇଠି ପାଖରେ ସେ କାମଟା ତୁଟେଇଦେଲି ମାନେ 4-5 ଘଣ୍ଟା ଲାଗିଲା ମାନେ ସକାଳେ ଯାଇଥିଲି ମାନେ 7-8 ଟାଇମ୍ରେ ଏଇନା ଆସି ଗୋଟେ 2 ହେଲେ ଭାଇମାନେ ଆସିକି ଆପଣଙ୍କୁ ଦେଖା କରୁଛି ଓକେ ଟାଇମ୍ ଏସ ଲେଟ୍ ହେଉ ସେ କାମ ତ ହେଇଗଲା ଭାଇ କାମ ତ ହେଇଗଲା ଅଲରେଡ଼ି ଆସି ବାରିପଟକୁ ଆଉ ଏ ଭିଡ଼ିଓଟାକୁ ବି ମାନେ ବେଶୀ ଲମ୍ବା କରିନି ଭାଇ କିନ୍ତୁ ଗୋଟେ କଥା କହିଦେଲି ମୁଁ ଫୁଲ ଧରିଛି ଏଥିରେ ଏଇ ବର୍ଷ ସବୁବେଳେ ବର୍ଷା ହେଲା ମାନେ ଏଥିରେ ଫୁଲ ଧରିବ ଏଥିରେ ଆଉ କେଉଁ ସମୟରେ ଭାଇମାନେ ଫୁଲ ଧରିବନି ସେଇଟା ମାନେ ବହୁତ ମାନେ ଦୁଃଖର ବିଷୟ କିନ୍ତୁ ଗଛରେ ଗୋଟେ ଜିନିଷ କ'ଣ କହିଲ କି ଗଛଟା ଆମର ଯେଉଁ ବାରିପଟେ ହେଇଛି ମାନେ ଗଛରେ ଯେତେବେଳେ ଫୁଲ ଧରିବ ଏଇ ଫୁଲଗୁଡ଼ା ମାନେ ବୁଦା ବୁଦା ଫୁଲ ଏଇ ସାଇଜ୍ ଫୁଲ ହେବ ଦେଖୁଥିବ ଗଛର ସାଇଜ୍ କୋବରି ହେଇଛି ଭାଇମାନେ ଜାଣିଛ ନା ନାହିଁ ସେଥିପାଇଁ ମୋତେ ଟିକିଏ ମାନେ ଭଲ ଲାଗେ ଗଛଟି ଟିକିଏ ଆମ ବାରିପଟେ ଆଉ ପ୍ରକୃତରେ ଗଛ କେଉଁଠି ଥିଲା କହିଲେ ଆମର ଯେଉଁଠି ଚାଳ ଘର ହେଇଛି ଭାଇମାନେ ମାନେ ଦାଦାର ଘର ଯେଉଁଠି ହେଇନି କି ସେଇଠି ଥିଲା ଏ ଗଛଟା ମାନେ ବାପା ଆଣିଥିଲେ କିଣିକି ମାନେ ବ୍ରହ୍ମଗିରି ବଜାରରୁ ତାପରେ ସେଠି କ'ଣ ସାଇଟା ଥିଲା ନା ତାପରେ ଯଦି ଦାଦାର ଘର କଲେ ଗଛ ଆଣିଦେଲେ ସେଠୁ ଡାଳ ଆଣିକି ଆମେ ବାରିପଟେ ଆମେ ପୋତି ଦେଇଥିଲୁ ଭାଇମାନେ ଠିକ୍ ଅଛି ସେ ଡାଳରୁ ଏଡ଼େ ବଡ଼ ଗଛ ହେଇଯାଇଛି ବୁଝିପାରୁନି ନା ନହେଲେ ଏମିତି କିଛି ଆଗୁଆ ଗଛ ନଥିଲା ଯାହା ପୋତା ହେଇଯାଇଛି ବୋଲି ଗଛ ହେଇକି ଅଛି ଫୁଲ କେତେବେଳେ କେମିତି ବାହାରିଲେ ଯାଉଛି ଆଉ କ'ଣ ଶିବଙ୍କ ପାଇଁ ଗୋଟେ ଏଇଠି ଗୋଟେ ଫୁଲ ଆସିଥିଲା ସେ ଗଛ ଦେଖେଇ ପାରିଲିନି କାଲ ଟାଇପ୍ର ଫୁଲ ତା ନାଁ ଯେଉଁମାନେ ଜାଣିଥିବେ ପ୍ଲିଜ୍ କମେଣ୍ଟ କରି ମୋର ମନେ ପଡ଼ୁନି କାଲ ଟାଇପ୍ର ଫୁଲ କଳାର ଫୁଲ ସେଟା ଧଳା ଫୁଲ ବି ହେଉଛି ଏଇଠି ଏଇଠି କଣ୍ଟା କଣ୍ଟା ସେ ଫଳ ହେଉଛି କିନ୍ତୁ ତା'ର କଳା ଫୁଲ ଯେଉଁଟା ସେଇଟା ଆମର ଏଇଠି ହେଇଥିଲା ଏଇଠି ଜାଗାରେ ଥିଲା କିନ୍ତୁ ଏ ଜାଗା ଥିଲା ଏବେ ବନ୍ଦ ହେଇଛି ଏମାନେ କାହିଁକି ବନ୍ଦ ହେଇଛି ନା ଗଛ ମରିଗଲା ଆସ୍ତେ ଆସ୍ତେ ଶିବଙ୍କ ପାଖକୁ ସବୁ ସୋମବାରରେ ଯାଇଛି ଫୁଲ ବାବା କାଣ୍ଡେଶ୍ୱରଙ୍କ ପାଖକୁ ଭାଇମାନେ ଖାଇଛୁ ଖାଇଛୁ ହଁ ଯା ଖାଇକି ଆସିବୁ 2 ହେଲି ଖାଇବୁନି ତୁ ଭାଇମାନେ କେତେ କାଚ ପଡ଼ିଛି ଟିଭିର କାଚ ମାନେ ଏଇ ଯେଉଁ କାଚ ଏଇ ସବୁ ଭଲ ଅଛି ଥିଲା ଭଲ ଥିଲା ଇଏ ପୋପଳା ହେଇଯାଇଛି ଭାଙ୍ଗିଗଲି ଏ ଦେଖୁଛ ନା କେତେ ଟିଭି ପଡ଼ିଛି ଆଉ ସେ ଦାଣ୍ଡଘର ବି କେତେ ପଡ଼ିଛି ଅଳିଆ ଗଦା ଉପରେ ସେ ଚାଳ ଯେଉଁ ଚାଳ ଘର ସେ ଉପରେ କେତେବେଳେ ଦେଖେଇବି ତାକୁ ଯାଇ ହେବନି ବୋଲି ଏକୁଟିଆ ବର୍ଷା ଦିନ ହେଇନି ଦେଖେଇବାନି କେତେବେଳେ ଦେଖେଇବି ମାନେ ଦେଖ ଏପରିଆ କାଚ ସବୁ ପଡ଼ିଛି ଟିଭି ଗୁଡ଼ା ଖରାପ ହେଇକି ମାନେ କ'ଣ କରିବା କହୁନା ଆଗେ ଭାଇ ପଡ଼ିଛି ଘରେ ଆଉ ଯେତେବେଳେ ଦେଖିବ କାହାର କାଚ ଖରାପ ହେଲା ଆଉ ବାହାରେ ଗୋଟେ ପୋପାଡ଼ି ହେବନି ନା ଭାଇମାନେ କାରଣ ଯଦି ପୋପାଡ଼ିବି କାଚଟା କ'ଣ ଗୋଡ଼ରେ ଗଳିବ ନହେଲେ ଦେହରେ ଗୋଡ଼ ଗଳିଯିବ ଯଦି ବାତ୍ୟ ହେବାର ଜରି କାଚ ତେଣୁକରି ଭାଇମାନେ ମୁଁ ମାନେ ଭଲସେ ଆପଣଙ୍କୁ ମାନେ କ'ଣ କହିବି ମାନେ କାଚଟା ପୋପାଡ଼ିବାକୁ ହିଁ ଜାଗା ମିଳିନି ତେଣୁ ମୁଁ ବାରିପଟେ ରଖିଦିଏ ଆମ ଏଠି ବାରିପଟେ କେହି ପଦେ କହିବାର ନାହିଁ ମୋତେ ତେଣୁକରି ଭାଇ ଓକେ ଆଉ କ'ଣ ଚାଉଳିଆ ପାରୁଛ ଚାଉଳିଆ ଦିଅ ଆଉ ଚାଉଳିଆ ଦିଏ ଖାଇବି ଆଉ ଦେଉନୁ ହଁ ନା ରେ ଆଉ ଚାଉଳିଆ ଦେଉନୁ ମୋତେ ଆଉ ଦେଉନ ତମ ବୋଉଙ୍କୁ କହିଦେବି ବାବୁ ଆଙ୍କୁଳିରେ ଫଟୋ ଉଠଉଛି ମୁଁ ସେଲ୍ଫି ଷ୍ଟାଣ୍ଡଟା ଏଇଟା ସେ ସେଲ୍ଫି ଷ୍ଟାଣ୍ଡ ଏଇଟା ଏଇଟା ହେଲା ସେଲ୍ଫି ଷ୍ଟାଣ୍ଡରେ ଫଟୋ ଉଠୁଛି ହଁ ଏ ମୁଁ ଟୋକାଟେ ନୁହଁ ମୋ ଝିଅଟେ ଝିଅଟେ ଏ ଦିଅ ଦିଅ ପାରୁଛି ମୋତେ ଦେଉନୁ ମୁଁ ଗୋଟେ ଖାଇଦେଇ ଆଗେ ଚାଉଳିଆ ଯାଉଛୁ ଦିଏ ମୋ ଚାଉଳିଆ ଦିଏ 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 ଆମେ ବୋଉ କହିଦେବି ଆଜି ବକିବ ମୁଁ ଆମ ବୋଉ କହିଦେବି ମୁଁ କହିବି ଆ ବୋଉ ତାଙ୍କ କହୁଛୁ ଚାଉଳିଆ ପାରୁଛି ଦେଖେ ଏମିତି କହିଲେ ବକିବ ତ ବକୁ କ'ଣ ମୁଁ ପିଲାଦିନ ମାମୁଁ ଥିଲି ଭାଇମାନେ କିଛି ଜାଣିନି ମାନେ ବୋଉକୁ ଡାକିକି ଆଣିବି ମୁଁ କହିବି ଦେଖ ଆମ ଚାଉଳିଆ ଖାଇଗଲା ଏ ଆମ ଚାଉଳିଆ ଖାଇ ତାଙ୍କ ଚାଉଳିଆ ସିଏ ଖାଇଗଲା ଦିଏ ଚାଉଳିଆ ଦିଏ ନା ନା ସେଇଠି ଦିଏ ଯେଉଁଟା ଖାଉ ସେଇଠି ଦିଏ କାହିଁ କ'ଣ କହୁଛୁ ଦେବୁନୁ ତୁ ଦେବୁନି ଆମ ଚାଉଳିଆ ହଜୁରୁ ମାନେ ଚାଉଳିଆ ପାରିକି ଖାଇବି ଦେଖେ ତୁ ମୋ ଦେଲୁଣି ମାନେ ମୁଁ ଆମ ଚାଉଳିଆ ହଜୁରୁ ପାରିବି ଆମ ବୋଉ ବକିଲେ ବକିବ ପଛେ ଆମ ଚାଉଳିଆ ହଜୁରୁ ପାରିବି ଦେଖିଲା ଚାଉଳିଆ ଗଛ କାହିଁ ଯେ ଚାଉଳିଆ ତ ନାହିଁ ଆମ ଗଛରୁ କଷ୍ଟ ଲାଗିବ ଏ ଗଛରେ ଚଢ଼ନି ପଡ଼ିଯିବୁ ପୁଅ ପଡ଼ିଯିବୁ ଯା କରିବୁ ଗଛରେ ଚଢ଼ିନି ରେ ପୁଅ ହଉରେ ହଉରେ ହେ ଏ ଗଛରେ ଚଢ଼ିଲା ଓହ୍ଲା ଓହ୍ଲା କହିଲି ତତେ ମୁଁ ପଡ଼ିବୁ କେଉଁଠି ଗଛରୁ ଚାଉଳିଆ ଖାଣିବ ତ କିନ୍ତୁ ଗଛରେ ଚଢ଼ିନି ରେ ପୁଅ ସେ ହସୁଛି କାଲି କ'ଣ ଆରେ ଗଛରେ ଚଢ଼ିନି ଆମ ଗଛରୁ ମୁଁ ଚଢ଼ିକି ଆମ ବୋଉ ବକିଲେ ବକିବ ପଛେ ମୁଁ ଚାଉଳିଆ ଖାଇବି ଗୋଟେ ବଢ଼ିଆ ଚାଉଳିଆ ଦେଖିଦେଇଛି ଭାଇ ସିରିଏସଲି ଦେଖ ଏଇଠି ମୁଁ ଦେଖେଇକି ଛିଣ୍ଡେଇବି ମିଛ କହୁନି ପୁରା ହଳଦିଆ କିଟିକିଟ ପଡ଼ୁଛି ମୁଁ ବି ଭାବିନଥିଲି ଏମିତି ଚାଉଳିଆ ଗୋଟେ ମୁଁ ଆଉ ଗୋଟେ ପଡ଼ିବ ବୋଲି ଝଡ଼ିଯିବ ଭୟ ଲାଗୁଛି ଭାଇ ଦେଖ
ए भाई एमती चावलिया किए देखी कहला के देखु ना नहीं ए भाई चावलिया देख रहे अलग प्रकार टेस्ट गोटे मुझे मीछ कह भाग्य रही बादुरा बुढ़े पड़ी मो मन पूरा खुशी मो मुने पूरा मो मन पूरा एपटे नड़ू पुठा अरे नड़ू पुटा नड़ू तो पुटलानी छाड़ एपट ना नड़ू पुटलानी मुझे टी रू देखी दे कि पुटलानी नड़ू टीवी कितनी पुटे टी नड़ू पुटु कहीं मुझलिया पचे पाइबी आम बो को नहीं देवी आम बो नहीं कि मामो घर को जीव मुझलिया देवी देख आम चाउलिया तू दे आम गचर चाउलिया खाइबी काग देवी काग देवी कि खाइब आम कड़े बेई कर आम ये मत दौड़ा कि कहे ए भाई मत किए नब सतक एक दुई तीन हजार जी पड़े सी नीन जन तो बो बो चले कि देखु कि तो बो अलग चले तीन जन भाग बांटी खाइब ये नो नो हाँ तो मेकुटा खाइब मेकुटा खाइब कि झ ए केड़े ने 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 के ना के ना साप थी ओ ने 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 आस कि ने ने चावलिया ने खा हाँ से आड़ी पूरा से सीधा सीधा आस तू से हाँ तू से तू आस तू आस से कंचाटा कंचाटा ने को लाइक कर दियो लाइक कर दियो धो धो आउटी आउटी धो धो ना ना दो दो पा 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 दे चाउलिया ना मन खुशी खुशी तो जा देखी जा पड़बू से उपर जा पटा उपर जा सियाड़े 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 जान सियाड़े जानी इड़े से सीधा सीधा जा से सीधा सीधा जा यही सीधा जा से सीधा जा जा सीधा जाऊन किसी हेन सीधा जा अरे से सीधा जाऊन तुम भौणी सीधा जा हाँ से सीधा तो भौणी पाक जा अरे से काट पड़ जा किसी हेन से भारी पाखे कंचाटा जी बाया दीटे चावलिया मैंने मुझ दी वर्ष हेली चावलिया एम देखी नी सत्य सीधे मीच कहूनी भाई मैंने मैंने मुझ दी वर्ष हेल्ला एडेड चावलिया देखी नी गजर सब एडिकेट चावलिया हुए यहाँ कहते रही है एडिकेट चावलिया मो भाग्य भल देख ला कौन आम झील को मुझे ठीक अच्छे तुम से खाइब दीजन जा खाइब दीजन जा खाइब जाती ओके भाई तब से खाइब भिडियोटा ये एंड कर दी भाई मैंने कहीं लंबा करें जगन्नाथ समझे भल बहुत खुशी रखते मो यूट्यूब फैमिली की सब वे कहते सब्सक्राइब कर कौन सब्सक्राइब करिए ओके भाई सब्सक्राइब कर दो ओके मैं यूट्यूब फैमिली सब भले रुक भिडियो एंड कर भाई बाय।